PPL News. ଆଶାବାଦୀ ଅଛି ଏବଂ ଯେଉଁ ଆଧାରରେ ମୁଁ ଆଜି ନବୀନ ପଟ୍ଟନାୟକ ମୋର ମୋତେ କ୍ୟାଣ୍ଡିଡେଟ୍ ହିସାବରେ ସେଠି ବାଛିଛନ୍ତି ସେଇଟା ନିଶ୍ଚିନ୍ତ ଭାବରେ ଯେତିକି ସର୍ଭେ ଆସୁଥିଲା କଟକ ଲୋକଙ୍କ ପାଇଁ ଯେଉଁ କାମ କରିଛି ଏବଂ ସେ ଲୋକଙ୍କର ଯେଉଁ ବିଶ୍ୱାସଟା ମୋତେ ଆଜି ଫେର୍ ଥରେ ତୃତୀୟ ଥର ପାଇଁ କଟକ ବାରବାଟୀରେ ଟିକେଟ୍ଟା ମିଳିଛି। କଟକ ବାରବାଟୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି, ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଉଛି ଏବଂ ମୁଁ ଦୀର୍ଘ ଦଶ ବର୍ଷ ଧରିକିରି ଏ ନିର୍ବାଚନ ମଣ୍ଡଳୀର ଅନେକ କାର୍ଯ୍ୟକ୍ରମ କରିଛି। ସର୍ବାଙ୍ଗୀନ ଉନ୍ନତି ଦୃଷ୍ଟିରୁ ସବୁ ବର୍ଗର ଲୋକଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବହୁତ ପ୍ରୋଜେକ୍ଟ ଆଣିଛି। 5000ରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ କଟକରେ ଚାଲିଛି। ତେଣୁ ମୁଁ ଆଶା କରୁଛି କି ଏଥର ବି ନିର୍ବାଚନ ମଣ୍ଡଳୀର ଭୋଟରମାନେ ମୋ ଉପରେ ତାଙ୍କ ବିଶ୍ୱାସ ପ୍ରକଟ କରିବେ। ଦେଖନ୍ତୁ, ସବୁ ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ, ଗୋଟେ ନିର୍ବାଚନକୁ ଏମିତି ଯଦି ସିରିୟସ୍ଲି ଆମେ ନେବାନି ସେଇଟା ଠିକ୍ କଥା ନୁହଁ। ଯେତେ ଇଲେକ୍ସନ୍ ଯେତେବେଳେ ଯିଏ ବି ଯାଆନ୍ତୁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ମୁଁ ରେଡ଼ି ଅଛି ସେ ଚ୍ୟାଲେଞ୍ଜଟାକୁ ନେବା। ଦେଖନ୍ତୁ, ଆମ ଦଳରେ ଆମର ମୁଖ୍ୟମନ୍ତ୍ରୀ ଦଳର ସଭାପତି ସିଏ ଯେଉଁ ନିଷ୍ପତ୍ତିଟା ନିଅନ୍ତି ଆମେ ମାନ୍ୟ, ଆଉ ମୁଁ ବିଶେଷ କରିକିରି ବହୁତ ଶୃଙ୍ଖଳିତ ଏବଂ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। 2019ରେ ତ ମୁଖ୍ୟମନ୍ତ୍ରୀ କହିଛନ୍ତି 21ରୁ 21ଟା ସାଂସଦ ଜିତିବେ, ସେଇ ହିସାବରେ ଦେଖିଲେ 220 ପ୍ଲସ୍ ହେବ ବିଜେଡ଼ିର ନିଶ୍ଚିନ୍ତ ଭାବରେ। କିନ୍ତୁ କୁହାଯାଉଛି କିଛି ଜାଗାରେ ଦଳୀୟ ଅସନ୍ତୋଷ ସାମ୍ନାକୁ ଆସୁଛି, ବିଜେପି ନେଇ ଆସୁଛି ବିଜେଡି ନେତାମାନଙ୍କୁ, ଏଠି ସ୍ପଷ୍ଟ ଜଣାପଡ଼ୁଛି ବିଜେପିର କ୍ୟାଣ୍ଡିଡେଟ୍ ନାହାନ୍ତି, ତାଙ୍କର ଗ୍ରାଉଣ୍ଡ ଲେଭେଲ୍ରେ ୱାର୍କର ନାହାନ୍ତି। ଯେଉଁ ଦଳ ଗୋଟେ କ୍ୟାଣ୍ଡିଡେଟ୍ ପାଇପାରୁନି, ବିଜୁ ଜନତା ଦଳର ରିଜେକ୍ଟ ମାନଙ୍କୁ ନେଇକି କ୍ୟାଣ୍ଡିଡେଟ୍ କରୁଛି, ସେଇଟା ସେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରେ ଗ୍ରହଣୀୟ ହେବ କି? ଲୋକ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ତାଙ୍କ ଉପରେ ଭରସା ରଖନ୍ତି ଏବଂ ତାଙ୍କର ବିଶ୍ୱାସ ଯେ ଏଇ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଇକି ଆସିଲେ ଏ ରାଜ୍ୟ ସୁରକ୍ଷିତ ରହିବ, ଏ ରାଜ୍ୟରେ ଶୋଷଣ ହେବ ନାହିଁ, କୌଣସି ପ୍ରକାର ଅତ୍ୟାଚାର ହେବ ନାହିଁ ଏବଂ ଗୁଣ୍ଡାଗିରି ବନ୍ଦ ହେବ ଏବଂ ସର୍ବାଙ୍ଗୀନ ଦୃଷ୍ଟିରୁ ଉନ୍ନତି ହେବ, ମହିଳାଙ୍କଠୁ ନେଇ ଶିଶୁଙ୍କଠୁ ନେଇ ଯୁବକଠୁ ନେଇ ସିନିୟର ସିଟିଜେନ୍ଠୁ ନେଇ ଚାଷୀଙ୍କୁ ନେଇକିରି ହେଲ୍ଥ ସେକ୍ଟର ହେଉ, ସବୁ ସେକ୍ଟରରେ ଯେଉଁ ଦୀର୍ଘ 19 ବର୍ଷ ଧରିକି ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଆସୁଛନ୍ତି ସଫଳତା ସହିତ, ଆକୁ ନିଶ୍ଚିନ୍ତ ଭାବରେ ଲୋକ ଓଡ଼ିଶାର ପ୍ରଶଂସା କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ଜିତେଇକି ପୁନର୍ବାର 5ମ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ କରିବେ। ବିକାଶଟା ହେବ ମୂଳ ମୁଦ୍ଦା, କାହିଁକି ବିକାଶ କରିଛୁ, ଆହୁରି ଅନେକ କାର୍ଯ୍ୟକ୍ରମ କଟକ ବାରବାଟୀରେ କରିବାର ଅଛି। ଲୋକଙ୍କମାନଙ୍କ ପାଇଁ ଯାହା ଇଚ୍ଛା ଥିଲା 80% କାମ ମୁଁ କରିପାରିଛି, କେଉଁ କାମ ଗୁଡ଼ିକ ରହିଯାଇଛି ତାକୁ ନିଶ୍ଚିନ୍ତ ଭାବରେ ମୁଁ ଆଉ ଥରେ ନିର୍ବାଚିତ ହେଲେ ମୁଁ ତାକୁ ପୂରଣ କରିବି।